ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଭାରତର ଅନ୍ୟତମ ପ୍ରତିଷ୍ଠିତ ତଥା ସମ୍ମାନିତ ସାଧକ 1916 ମସିହା 24 ସେପ୍ଟେମ୍ବର ଅର୍ଥାତ୍ ଆଜିର ଦିନରେ ଦକ୍ଷିଣ କର୍ଣ୍ଣାଟକରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଜନ୍ମ ହୋଇଥିଲା। ତାଙ୍କର ପ୍ରକୃତ ନାଁ ଥିଲା ଶ୍ରୀଧର ରାଓ। ପିଲାଦିନରୁ ହିଁ ଆଧ୍ୟାତ୍ମିକତା ପ୍ରତି ତାଙ୍କର ଆକର୍ଷଣ ରହିଥିଲା। 1938 ମସିହାରେ ଶ୍ରୀଧର ମାଡ୍ରାସର ପ୍ରତିଷ୍ଠିତ ଲୟୋଲା କଲେଜରୁ ଡିଷ୍ଟିଙ୍କସନ୍ ସହ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେଠାରେ ସେ ଖ୍ରୀଷ୍ଟିଆନ ଧର୍ମର ତତ୍ତ୍ୱ ଏବଂ ହିନ୍ଦୁ ବିଶ୍ୱାସ ମଧ୍ୟରେ ସମାନତା ଓ ସାଧାରଣ ମହତ୍ତ୍ୱକୁ ଦେଖିପାରିଥିଲେ। 1943ରେ ଶ୍ରୀଧର ରାଓ ଘର ଛାଡ଼ି ଋଷିକେଶର ଗଙ୍ଗାନଦୀ କୂଳରେ ଥିବା ଶିବାନନ୍ଦ ଆଶ୍ରମକୁ ଚାଲିଆସିଥିଲେ। ଡିଭାଇନ୍ ଲାଇଫ୍ ସୋସାଇଟିର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦଙ୍କୁ ସେ ପୂର୍ବରୁ ଗୁରୁ ଭାବରେ ଗ୍ରହଣ କରିସାରିଥିଲେ। 1949ରେ ସେ ଗୁରୁଙ୍କଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବା ସହ ଶ୍ରୀଧରରୁ ସ୍ୱାମୀ ଚିଦାନନ୍ଦ ଭାବରେ ପରିଚିତ ହୋଇଥିଲେ। ଚିଦାନନ୍ଦଙ୍କୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ମିଳିଥିଲା। ସ୍ୱାମୀ ଶିବାନନ୍ଦ ତାଙ୍କଠାରେ ଜଣେ ମହାନ ସାଧୁ ଓ ଆଦର୍ଶ ଯୋଗୀର ଅସାଧାରଣ ଗୁଣଗୁଡ଼ିକୁ ଚିହ୍ନିସାରିଥିଲେ। 1963 ମସିହାରେ ସ୍ୱାମୀ ଶିବାନନ୍ଦଙ୍କ ମହାସମାଧି ପରେ ତାଙ୍କ ଇଚ୍ଛା ଅନୁଯାୟୀ ସ୍ୱାମୀ ଚିଦାନନ୍ଦଙ୍କୁ ଡିଭାଇନ୍ ଲାଇଫ୍ ସୋସାଇଟିର ସଭାପତି କରାଯାଇଥିଲା। ଗରିବ ରୋଗୀ ଓ ଦଳିତଙ୍କ ପ୍ରତି ସର୍ବଦା ଦୟାଳୁ ଥିଲେ ସ୍ୱାମୀ ଚିଦାନନ୍ଦ। ବିଶେଷ କରି କୁଷ୍ଠରୋଗୀମାନଙ୍କ ପାଇଁ ସେ ଋଷିକେଶରେ 3ଟି କଲୋନୀ ସ୍ଥାପନ କରିଥିଲେ। ସ୍ୱାମୀ ଚିଦାନନ୍ଦ ବିଭିନ୍ନ ଧର୍ମୀୟ ଫୋରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। 1993ରେ ଚିକାଗୋରେ ଅନୁଷ୍ଠିତ ବିଶ୍ୱ ଧର୍ମ ସଂସଦର ଶତବାର୍ଷିକୀରେ ସେ ହିନ୍ଦୁ ଧର୍ମର 3 ଜଣ ମୁଖ୍ୟ ପ୍ରତିନିଧିଙ୍କ ମଧ୍ୟରୁ ଅନ୍ୟତମ ଭାବରେ ନିର୍ବାଚିତ ହୋଇଥିଲେ। ସେ ଦେଶ ବିଦେଶର ବହୁ ଆଧ୍ୟାତ୍ମିକ ଗୁରୁ ଓ ସାଧୁ ସନ୍ନ୍ୟାସୀଙ୍କ ସହ ସମ୍ପର୍କ ସ୍ଥାପନ କରି ବିଶ୍ୱରେ ଆଧ୍ୟାତ୍ମିକତାର ପ୍ରଚାରରେ ସାରା ଜୀବନ ଉତ୍ସର୍ଗ କରିଥିଲେ। ଋଷିକେଶର ପବିତ୍ର ଗଙ୍ଗା ନଦୀରେ ଜଳ ସମାଧି ନେଇଥିଲେ ଏହି ମହାନ ସାଧୁ। ଆଧୁନିକ ଯୁଗର ଏହି ମହାନ ସାଧକ ଆଜି ସ୍ୱଦେହରେ ନାହାନ୍ତି, କିନ୍ତୁ ତାଙ୍କର ଆଧ୍ୟାତ୍ମିକ ଉପସ୍ଥିତି ସବୁବେଳେ ରହିବ ଏବଂ ସମସ୍ତଙ୍କୁ ମାର୍ଗଦର୍ଶନ ଓ ପ୍ରେରଣା ଯୋଗାଇବ। ଜନ୍ମଦିନରେ ଭାରତର ଏହି ମହାନ ଆଧ୍ୟାତ୍ମିକ ଗୁରୁ ତଥା ସନ୍ନ୍ୟାସୀଙ୍କୁ ଅର୍ଗସ୍ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି।